ସାନ୍ତେ ଉଠିଲଣି? ଆଜି ପରା ମୁଁ ଦାଣ୍ଡ ବୁଲି ଯିବି। ଭୁଲିଗଲ କି? ତମ ନିଦ ଆଜି ଭାଙ୍ଗିବନି ମୁଁ ଜାଣେ। ଜାଣି ଶୋଇଥାଏ ଯିଏ ତାକୁ ବା କିଏ ଉଠାଏ। ରଥ ପାଇଁ ଯେମିତି ତୁମ ମନ ଛନ ଛନ, ମଗୁସୁର ଗୁରୁବାର ଆସିଲେ ମୋ ମନ ସେମିତି ଉଛନ। ଡେରି ନକରି ସଅଳ ଉଠି ମୋତେ ଦିଅ ଅନୁମତି, ନହେଲେ ପୁରୁଣା ପେଟେଣ୍ଟ ମେଡିସିନ କଥା ଭାବୁଛି ଆଜି ବି ନିଶ୍ଚିତ ତୁମ ସ୍ମୃତିରେ ସତେଜ ଅଛି। ଜଗତର ନାଥ ତୁମେ, ସବୁ ନାଟକର ନିର୍ଦ୍ଦେଶକ, ତୁମକୁ ବା କହିବି କ'ଣ? ତୁମରି ଆଦେଶ ହିଁ ତ ସବୁ ଆତଜାତ। ଶୀତ ପାହାନ୍ତିରେ ଦେହ ସହ ମଣିଷ ମନ ହେଇଯାଏ ସୁପ୍ତ। ତେଣୁ ତତ୍ପର ଯିବାକୁ ହବ ମୋତେ, କରିବାକୁ ଆମ ସନ୍ତାନଙ୍କୁ ଜାଗ୍ରତ। ମଣୋହି ଭୋଗ ରାନ୍ଧି ରଖିଦେଇଛି ରୋଷରେ। ଆଉ ଶୁଣ, ଭାଇଙ୍କୁ କହିବ ମାନ ଅଭିମାନ କିଛି ରଖିବେନି ମନରେ। ତୁମେ ସାଲବେଗ ଡାକ ଶୁଣି ଅଟକିଗଲ, ଦାସିଆ ବାଉରି ହାତୁ ନଡ଼ିଆ ନେଲ, ସବରି ଅଇଁଠା ବି ଖାଇ ଆସିଲ, ଆଉ ଦୁନିଆରେ ଦୀନବନ୍ଧୁ ବୋଲି ପ୍ରସିଦ୍ଧ ହେଲ। ମା ହେଇ ମୁଁ ଭକତ ଲୁହ ପୋଛିଦେଲି ବୋଲି କ'ଣ ଚଣ୍ଡାଳୁଣୀ ହେଲି? ନା ନା, ମାନ ଅଭିମାନ ମୋର କିଛି ନାହିଁ ଜମା। ଖାଲି ଏତିକି ଇଚ୍ଛା, ଅକ୍ଷୁଣ୍ଣ ରହୁ ସମାଜରେ ସଦା ନାରୀର ମର୍ଯ୍ୟାଦା।